ଆମ ୱାର୍ଡରେ ସମ୍ବର୍ଦ୍ଧନା ସଭା ହେଇଥିଲା, ଆପଣମାନେ ଦେଖୁଥିବେ କେଉଁଭଳି ଜନସମୁଦ୍ର ଆମ ୱାର୍ଡରେ ଥିଲା, ଯେଉଁଭଳିଆ ଭାବ ବିହ୍ୱଳ ହେଇପଡ଼ିଥିଲା ଆମ ଲୋକ, ଯାହା ସନ୍ଧ୍ୟାରାଣୀ ମା ଯେତେବେଳେ ପହଞ୍ଚିଲେ ଆମ ଗ୍ରାମରେ ଲୋକ ଭାବ ବିହ୍ୱଳ ହେଇପଡ଼ିଥିଲେ, କେଉଁପରି ଭାବେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବେ ଏବଂ ଯେଉଁପରି ଭାବେ ସମ୍ବର୍ଦ୍ଧନା କରିବେ ସେହିପରି ଭାବରେ ଇଭିଏମ୍ରେ ମଧ୍ୟ ମତଦାନ ଦେଖେଇବେ, ସର୍ବାଧିକ ଭୋଟ୍ ଦେବୁ, ଦାସନଗୁଡ଼ ମ୍ୟୁନିସିପାଲିଟିରେ 1 ନମ୍ବର ହବୁ, କାହିଁକିନା ମୁଁ ଯେଉଁଠି ରାଜନୀତି କରୁଛି ମୋର ମୋ ରାଜନୀତିର ଜନ୍ମ ସେଇ ୱାର୍ଡରୁ, ଯେଉଁଠି ଜନ୍ମ ହୋଇଛି ସେ ମା ମାନେ ମୋର ଚିନ୍ତା କରିବେ, ସେଇ ଭାଇମାନେ ମୋର ଚିନ୍ତା କରିବେ, ସେ ବାପାମାନେ ମୋର ଚିନ୍ତା କରିବେ, ସେ ଭାଇ ଭଉଣୀମାନେ ମୋର ଚିନ୍ତା କରିବେ, ଆମ ୱାର୍ଡକୁ କେମିତି ଅଗ୍ରସର କରିବା, ବିକାଶ କରିବା, ବିକାଶର ଅଗ୍ରଗତିରେ ପହଞ୍ଚେଇବା, କାହିଁକିନା ଆମେ ଯଦି ସର୍ବାଧିକ ଭୋଟ୍ ଦେବା ଆମେ ବିକାଶର ବି ସର୍ବାଧିକ କାମ କରିବା, ବିକାଶ ମଧ୍ୟ ସର୍ବାଧିକ ହବ, ଆଉ ଆମ ଗାଁକୁ ମୁଁ ସ୍ୱାଗତ କରୁଛି, ସେଥିପାଇଁ ସମିତି କତିରେ ମୁଁ ଗାଁବାସୀ ଏବଂ ୱାର୍ଡବାସୀଙ୍କ କତିରେ କୃତଜ୍ଞତା ଜ୍ଞାପନ କରୁଛି, ଏଇ ମାତ୍ରାରେ ଏତେ ମାତ୍ରାରେ ମୋତେ ଭଲ ପାଉଛନ୍ତି ଏବଂ ଆମ ଦଳକୁ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି, ସନ୍ଧ୍ୟାରାଣୀ ଦାସକୁ ଭଲ ପାଉଛନ୍ତି, ନବୀନ ବାବୁକୁ ଭଲ ପାଉଛନ୍ତି, ବବି ଭାଇକୁ ଭଲ ପାଉଛନ୍ତି, ଶର୍ମିଷ୍ଠା ସେଠିକି ମଧ୍ୟ ଭଲ ପାଉଛନ୍ତି, ସମସ୍ତଙ୍କୁ ବିଜୁ ଜନତା ଦଳ ପରିବାର, ସେ ପରିବାର ମାଧ୍ୟମରେ ଆମେ ବାନ୍ଧି ହେଇଯାଇଛୁ, ଆମେ ଗୋଟିଏ ସୂତାରେ ବନ୍ଧା, ଯେଉଁଥିପାଇଁ ଆମେ ଛିଡ଼ିଲେ ମଧ୍ୟ ଛିଡ଼ିବୁ ନାହିଁ, ଗୋଟିଏ ସୂତାରେ ବାନ୍ଧି ହେଇ ରହିବୁ, ଯିଏ ଯେତେ ଅପପ୍ରଚାର କଲେ କିଛି ଆମର ଫରକ ନାହିଁ, ବ୍ୟାସନଗର ମ୍ୟୁନିସିପାଲିଟି ଆମେ 1 ନମ୍ବର ଥିଲୁ, 1 ନମ୍ବର ହିଁ ରହିବୁ, ଏଇ ଆମର ପ୍ରତିଶ୍ରୁତି ଏବଂ ପ୍ରତିଜ୍ଞା, ମଧ୍ୟ ହାତ ଯୋଡ଼ି ନିବେଦନ କରୁଛି, ଯେଉଁ ମାତ୍ରାରେ ମୋତେ ସେ ଭଲ ପାଉଛନ୍ତି, ଯୋଡ଼ି ସଂଖ୍ୟାରେ ସମସ୍ତେ ଭୋଟ ଦିଅନ୍ତୁ, ସର୍ବାଧିକ ଭୋଟରେ ଆମେ ଆଗରେ ରହିବା, ବ୍ୟାସନଗର ଆମର ଯେଉଁ ସ୍ୱାଭିମାନ ବଞ୍ଚିରହିବା, ଆମ ସ୍ୱାଭିମାନ ସହିତ ବଞ୍ଚିଛନ୍ତି, ସ୍ୱାଭିମାନ ବଞ୍ଚିବା, ଏହି ମୋର ମୋ ୱାର୍ଡବାସୀଙ୍କ କତିରେ ନିବେଦନ। ଦେଖନ୍ତୁ ଆଜ୍ଞା, ଆଜି ମା ସନ୍ଧ୍ୟାରାଣୀ ଦାସ ଯିଏକି କୋରେଇର ବିଧାୟକ ପ୍ରାର୍ଥୀ ନେ, ସେ ଆଜି ଆମ ଏଇ ଉମାପଦାକୁ ଆସିଥିଲେ, ତାଙ୍କର ଏକ ମିଟିଂ ଆୟୋଜନ ହୋଇଥିଲା, ଯାହା ହଉ ସମ୍ବର୍ଦ୍ଧନା ସଭା ଥିଲା, ବିପୁଳ ସଂଖ୍ୟାରେ ପାଖାପାଖି 500ରୁ ଉର୍ଦ୍ଧ୍ୱ ଲୋକ ଆସି ଅପେକ୍ଷା କରିଥିଲେ ମା ସନ୍ଧ୍ୟାରାଣୀ ଦାସକୁ। ଆମେ ବାଇପାସ ଛକରୁ ଭାୟା ଜଗନ୍ନାଥ ହଲ୍ ଦେଇ ଏଇ ମିଟିଂ ସ୍ଥଳୀକୁ ଆଣିଥିଲୁ ରାଲି କରିକି, ଏବଂ ଏତେ ବିପୁଳ ସଂଖ୍ୟାରେ ଆସି ଆସି ଯୋଗ ଦେଇଥିଲେ, ମହିଳାମାନେ ଅନେକ ସଂଖ୍ୟାରେ ଯୋଗ ଦେଇଥିଲେ, ସମସ୍ତଙ୍କୁ ମୋର କୃତଜ୍ଞତା ଧନ୍ୟବାଦ ସମସ୍ତଙ୍କୁ ଜଣେଇବି। ୱାର୍ଡବାସୀଙ୍କ ପାଇଁ ଆଜି ମଧ୍ୟ ଷ୍ଟେଜରେ ମୁଁ କହିଛି ଯେ ଆମେ କିପରି ମା ସନ୍ଧ୍ୟାରାଣୀ ଦାସକୁ ବିପୁଳ ସଂଖ୍ୟାରେ ବିଧାନସଭା ଇଲେକ୍ସନରେ 1 ତାରିଖ ଆସନ୍ତା 1 ତାରିଖ ବିପୁଳ ସଂଖ୍ୟାରେ କେମିତି ଭୋଟ ଦେଇ ନିର୍ବାଚିତ କରିବା ଏବଂ ଆମ ଗାଁର ମାନ କେମିତି ରଖିବା, କେତେ ଅଧିକରୁ ଅଧିକ ଭୋଟ ହବ, ଏହା ମୋର କାମନା, ଏହା ମୋର ଆହ୍ୱାନ ଥିଲା ଆଜି ମୋର ୱାର୍ଡବାସୀଙ୍କ ପ୍ରତି। ଆଉ ଏବଂ ଆଉ ଆଉ ଗୋଟେ କଥା କହିବି, ଯିଏକି ମା ସନ୍ଧ୍ୟାରାଣୀ ଦାସ ତାଙ୍କ ପୁତ୍ର ପ୍ରଣବ ପ୍ରକାଶ ଦାସ ବବି ଦାସ, ବବି ଭାଇ ବର୍ତ୍ତମାନ ଓଡ଼ିଶାର ଏକ ଗଣ୍ୟମାନ୍ୟ ବ୍ୟକ୍ତି, ଯିଏକି ଓଡ଼ିଶା ରାଜନୀତିରେ ତାଙ୍କର ତାଙ୍କ ସ୍ଥାନ କାହାକୁ ଅଛୁପା ନାହିଁ। ଆଉ ଏବଂ ମୁଁ ଏହା ଏକ ବାର୍ତ୍ତା ଦେବି ସେ ପରିଶେଷରେ ଯେ ଏଥର ଆମେ ଯୋଡ଼ି ସଂଖ୍ୟାରେ ବିପୁଳ ସଂଖ୍ୟାରେ ଭୋଟ ମାରି ଜୟଯୁକ୍ତ କରିବା ବିଧାନସଭା ପ୍ରାର୍ଥିନୀ ମା ସନ୍ଧ୍ୟାରାଣୀ ଦାସକୁ ଏବଂ ଲୋକସଭା ପ୍ରାର୍ଥିନୀ ଶର୍ମିଷ୍ଠା ସେଠୀ ମହାଦେବଙ୍କୁ ଯୋଡ଼ି ସଂଖ୍ୟାରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ବିଜୟ କରିବା, ଏହା ମୋର 16 ନମ୍ବର ୱାର୍ଡରେ ଆହ୍ୱାନ ରହିଛି ଏବଂ ରହିବ। ଜୟ ଜଗନ୍ନାଥ। ହ୍ୟାଲୋ 10th ଏକ୍ଜାମିନର୍ସ, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ, ତେବେ TSC ଗୁରୁକୁଳରେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।